ମାଛ ଦେଖନ୍ତୁ ପୁର୍ଣ୍ଣା ମାଛ ଆଣିଥିଲେ ସେଦିନ ଆଜି ଆଣିଥିଲା ଯେଉଁ ନେଇ ଏଠି ଦେଖନ୍ତୁ ଅଧ କିଲୋ ପାଖାପାଖି ଏଠି ଅଧ କିଲେ ଏଠି ଅଧ କିଲେ ଆଉ କହିଲ ଟୋଟାଲ ଦେଢ଼ କିଲୋ ଆଉ କହିଦେ ହଁ ତମେ କହିଦିଅ ହଁ ବାସ୍ ବସ୍ ଆଉ ତମେ ତମେ ଖାଅ ବେବି ଦେଇ ମିସ୍ କରୁଛୁ ନା ଆଉ ର ଆଇ ଆଇ ଏସ ଏଙ୍କ ଦେହର ଗୋଡ଼ ଗୁଡ଼ କ'ଣ ଗାଈ ଛିଡ଼ିଆ ହେଲା ବେବି କହୁଥିଲା ଥଣ୍ଡା ଥଣ୍ଡା ପାଣି ନେଇକି ଆଇଲେ ଟିୱେଲ୍ ପାଣିଟା କିନ୍ତୁ ଥଣ୍ଡା ରହିବ ଦେଖନ୍ତୁ ଆମର ଦେଇ ଆଉ ବେବି ତାଙ୍କର ରୋଷେଇ କରିବାରେ ବହୁତ ମାତ୍ରାରେ ବ୍ୟସ୍ତ ଲାଇଟ୍ ନାହିଁ କିଲୋ ଲାଇଟ୍ଟା ତ ଅନ୍ଧାର ରୋଷେଇ କରୁଛନ୍ତି ସବୁ ଲାଇଟ୍ ଦେଖନ୍ତୁ ବନ୍ଦ କରିଦେଇକି ଅନ୍ଧାର ରୋଷେଇ କରୁଛନ୍ତି ତ ଆମର ବର୍ତ୍ତମାନ ଦେଖନ୍ତୁ ରୋଷେଇ ଆଜି ହେଉଛି ମାନେ ରୋଷେଇ ମାନେ କ'ଣ ଆଜି ସ୍ପେଶାଲ ଖାଦ୍ୟ କରାହେଉଛି ଦେଖ ନା ଏଇଟା କ'ଣ ଏଇଟା ଚିଙ୍ଗିଡ଼ି ନା ସରି କ୍ୟାପ୍ସିକମ୍ ପିଆଜ କକୁଡ଼ା କର ଚିକେନ୍ ସହିତ ଏଇଠି ଦେଖନ୍ତୁ ମାଛ ଚତଡ଼ା କରାହେଇଛି ମାନେ ଚୁନା ମାଛ ଗୁଡ଼ା କିଛି ଖଟା ଦେଇ କରନ୍ତି ମୋତେ ଏଇ ଆଜି ବନେ ଚିଲି ଚିକେନ୍ ପ୍ଲାନ୍ ପାଇଁ ଏସବୁ ଛକା ହେଇ ରଖାହେଇଛି ଏ ନଖ ଖାଇଗଲାଣି ନୁଙ୍ଗୁରାରେ ଦେଖନ୍ତୁ କେତେ ମାଛ ଦେଖନ୍ତୁ ପୁର୍ଣ୍ଣା ମାଛ ଆଣିଥିଲେ ସେଦିନ ଆଜି ଆଣିଥିଲା ଯେଉଁ ନେଇ ଏଠି ଦେଖନ୍ତୁ ଅଧ କିଲୋ ପାଖାପାଖି ଏଠି ଅଧ କିଲେ ଏଠି ଅଧ କିଲେ ଆଉ କହିଲ ଟୋଟାଲ ଦେଢ଼ କିଲୋ ଆଉ ରହିଲା ଏ ନଙ୍ଗୁଳୁ କୁଆଡ଼େ ଯାଇଥିଲୁ ସୋ ହାଏ କହିଦିଅ ହାଏ କହ ହାଏ ଖନା ଡଟ୍ କମ୍ ଓକେ ତ ଆମର ବର୍ତ୍ତମାନ ଏ ଚାଲିଛି ତଳ ମା କହିଦେ ଯା ମା ଏଦିନ ଆଇଲେ ଚାଲ ମା କହିଦେଲ ଚାଲ ଚାଲ ମା କହିଦେ ତାର କ'ଣ କହୁଛୁ କିଛି ବୁଝିପାରୁଛ ନା ଦେଖ ତୋ କଥା ମୁଁ ବୁଝିପାରୁନି ଏମାନେ କେହି ବୁଝିପାରିବେନି ଆଉ ଗୋଟେ ଦେଖନ୍ତୁ ଆମର ପୁରା ନିଦରେ ଶୋଇ ପଡ଼ିଛି ତାକୁ ପୁରା ଥକା ହେଇଛି କାଲିଠୁ ଆଜି ବନ୍ଧ ଦିଦି ଶୋଇ ପଡ଼ିଛି ତା ଡାକି ହେଉଛି ଶୋଇଥବ ହାଏ ଏଇ ନା ହାଇ କହୁଛୁ ଦେଖନ୍ତୁ ୟାକୁ ସୋଫାଟା ଭାରି ପସନ୍ଦ ଯେତେବେଳେ ଆସେ ତ ମୁଁ ସୋଫାରେ ଶୋଇବି ନିଦର ଗୋଟେ କ'ଣ କହୁଛି ଦିଦି ନିଦର କ'ଣ କହୁଛି ଶୋଇ ପଡ଼ିଛି ଚାଲ ଉପରୁଛି ଦିଦି ଡିଷ୍ଟର୍ବ କରୁନି ପଳେଇ ଆସ ଚାଲ ତ ଇଂଲିଶ ତ ବୁଝିବେ ନା କ'ଣ କହୁଛେ ଏପଟେ ମା ପାଖର ବସିଛି ସୁନା ବସିଲି ପାଣି ଚାଲୁ କହୁଛି ଟୁଙ୍ଗ ଆମର କ'ଣ କହୁଛୁ ସେଉ ଖାଅ ସେଉ ମା କୁ କହ ମା ସେଉ ଖାଇଦିଅ ହଁ କହ ସେଉ ଖାଇଦିଅ କହିଦେ ହଁ ତମେ କହିଦିଅ ହଁ ବାସ୍ ବସ୍ ଆଉ ତମେ ଖାଅ ଷ୍ଟାଇଲ ଟିକେ ଖାଉଛି ମା ଆମର ଏଠି ସେଉ ଖାଉଛନ୍ତି ସେଉ ଖାଇଦେ ଆମେ ତ ଉପରକୁ ଯିବା କେତେବେଳେ କ'ଣ ରୋଷେଇ କଲା ଦେଖି ଆସ ଚାଲ ମା କହୁଛ ମା ମୋ ମାଆର ଦେଖ ଗୋଟେ ନୂଆ ସଜ ବାକ୍ସ ମୁଁ ଆଣିଥିଲି ଯୋଉଟା ପୁରା ରଖିବ ତାର ସାଇଜ କରି ଚୁଡ଼ି ସିନ୍ଦୁର ସବୁ ରଖି ସାଇଜ ଫେରା ଲଭଲି ଆଉ କ'ଣ ଅଛି ସବୁ ତ ଅଛି ଚୁଡ଼ି ଫୁଡ଼ି ସବୁ ଅଛି ମେକଅପ୍ ଅଛି ନେଲ୍ ପଲିସ୍ କ୍ଲିପ୍ ଇଚି କାର୍ଡ ଯୋଉ ହଁ କୁଣ୍ଡେଇ ମୁଣ୍ଡେଇ ମାରନ୍ତି ତୁମ କହିଲୁ ଇଚି କାର୍ଡ ଆଉ କିଛି କହିପାରନ୍ତୁ ତ ଇଏ ମାର ଜିନିଷ ସବୁ ଏତିକି ରଖିଛି ସାଇଜ କରିକି ଏ ଡବାଟା ମୁଁ ତାପାଇଁ ଏଇଥିପାଇଁ ଆଣିଥିଲି ସାଇଜ କରି ରଖିବ କାରଣ ମା ସବୁ ଇଆଡ଼େ ସବୁ ଖେଳେ ଖେଳ ପକେଇ ଦିଏ ତ ବର୍ତ୍ତମାନ ଆମେ ଉପରକୁ ଯିବା ଉପରେ କେତେ ରକମ ରୋଷେଇ ବା ଦେଖିବା ମାଆକୁ ଲାଇଟ୍ଟା ବନ୍ଦ କରୁଛି ଲେଟ୍ସ ଗୋ ଉପରକୁ ଯିବା ଚାଲ ଅନ୍ଧାର ହେଇଗଲା ରେ କାଳିଆ ପତ ହେଲା ଟଙ୍ଗ ପୁଣି ଦୌଡ଼ି ପଡ଼ିଆ ଚାଲ ବାସ୍ନା ଆଇଲା ଦେଇ ପେପ୍ସିକମ୍ ବାସ୍ନା ଆଇଲା ଦି ଜଣ ମାଣ୍ଡି ବସି ରୋଷେଇ କରୁଛନ୍ତି ଆରେ ବା ଏପଟ ମାଛ ସେପଟ ଚିକେନ୍ ବେବି ଶିଖିଯା ଏଇ ଚିଲି ଚିକେନ୍ ଶିଖିଯା ତୁମେ ମୋତେ ବନେଇଦେବ ଖାଇବ ହଁ ଶିଖିଯା ତ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ହେଇଯାଇଛି ଖାଇ ରେଡ଼ି ନେଇକି ପଳେଇଲା ଦେଖେଥିଲା କିନ୍ତୁ ସେଇଟା ତଳୁଥିଲା ତଳ ଦେଖିବା ସାର୍ ଆସନ୍ତୁ ମା ଦା ଚୁଟି କହୁଥିଲା ତ ଆମର ଦେଖନ୍ତୁ ଚିଲି ଚିକେନ୍ ହେଇଯାଇଛି ଲାଇଟ୍ଟା ଦିଏ ଲାଇଟ୍ର ଭଲ ଦେଖ ଅନ୍ଧାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଆମର କରାଯାଇ ଚିଲି ଚିକେନ୍ ତ ଦେଇ ଜାଣିଛି ବେବି ଜାଣିଛନ୍ତି ଦିନ ମିଶି ଜାଣିଛନ୍ତି ଦେଖିବା କେମିତି କ'ଣ ଲାଗି ଦେଇ ଯାତ୍ରା ଆଜି ସେକେଣ୍ଡ ଟାଇମ୍ ଖାଉଛି ଫାର୍ଷ୍ଟ ଟାଇମ୍ ଆଗରୁ ଖାଇଥିଲି ବଟ୍ ଆଜି ଖାଉଛି ବେବି ଫାର୍ଷ୍ଟ ଟାଇମ୍ ଶିଖିଗଲା ଏବେ ମୋତେ ରୋଷେଇ କରିଦେବୁ ଶୁନା ତଳୁକା ନିଦରୁ ଉଠିକି ଆସିଛି ଉତୁଣି ମସ୍ତ ପୁରା ଆରେ ପୁରା ବାହା କରିବା ରାଣ ଅଛି ମୋ ରାଣ ବାହା କରେ ପୁରା ଏବେ ଖାଇକି ଦେଖ ପୁରା ବାହା କରିବା ତୁମେ ଡବଲ ବାହାର କରିବୁନି ଗୋଟେ ବାହାର କରିବୁ ମନ୍ଦିର ବାହାର କରିବୁନି
ବାସ୍ ମୁଁ କ'ଣ କହୁଛି ବାହାଘର ପୁରା ମାନେ ତା ତ କ'ଣ ଲାଗୁଛି ମନ୍ଦିର ବାହାଘର ସୁନା ତୋର କ'ଣ ତୋର ନିଦ ବାହାଘର ନିଦରୁ ଉଠି ଟଙ୍ଗ ଟଙ୍ଗ ଏଇଠି କମ ଇଅର ଆମେ ଚିକେନ ବର୍ତ୍ତମାନ ଖାଇଦେବା ଖାଇଲା ପରେ ତାପରେ କୁଆଡ଼େ ବାହାରିବା ଖାଅ ଖାଅ ସଫିସିଏଣ୍ଟ ଖାଅ ବେ ଭଲ ଲାଗୁଛି ପୁରା କମ ତେଲରେ ବନାଯିବ ମତେ ପୁରା ହାତ ଖରା ମା ଝୁଟିରେ ଝୁଟି ପାଗଳି କରିଦେଇଛି ନା କରେ ଶୁଣା ହେଇଛି ତୁ ତ ପାଗଳା ହେଇଯାଇଛୁ କେତେ ନିଦ ବେ ଭଲ ଲାଗୁନି ନା ଗରମ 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 ଚାହା ପିଉ ନା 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 ଠିକ ଅଛି ଆଉ କଟା ବେଶୀ ଗରମ ଭଲ ଲାଗୁଛି ନା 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 ସତଟା ଭଲ ଲାଗୁଛି ମିଛଟା କେବେ କହୁନି ଭିଡ଼ିଓ କରୁଛି ଲକ୍ଷ୍ମୀ ଖାଇବା ମିଛ କହିନି ବର୍ତ୍ତମାନ ପାଇଁ ଆମର ଖାଇବା ପାଇଁ ସରିଲା ବହୁତ କଷ୍ଟରେ ଆମେ ପେଟ ପୁରା ଫୁଲ୍ ହେଇଛି ଜବରଦସ୍ତି ମାନେ ମୁଁ ଗୋଟେ ଆଣିଷ ଖାଇଛି ଲୁଚିକି ଆଉ ବର୍ତ୍ତମାନ ମୁଁ ବାହାରିଲି ଯାଇକି ଯିବି ମାନେ ବେବିଙ୍କ ମାମୁଁ ଘର ଯିବା ସବୁ ତାଙ୍କର ଆଈଙ୍କର ଦେହ କ'ଣ ଖରାପ ବେ ରହ ଟିକେ ଭିଡ଼ିଓ କରିଦେ ତୁ କେତେ ଗେଜେଟ ଆସୁ ତୁ କଥା କହିଦେଉନି ବର୍ତ୍ତମାନ ପାଇଁ ଯିବା ତାଙ୍କ ଆଈଙ୍କ ଦେହ ବହୁତ ଖରାପ ଥିଲା ତାଙ୍କୁ ଦେଖା କରିଦେଇ ଯିବା ତାଙ୍କ ଦେହ ଗୋଟେ କେମିତି କ'ଣ ଅଛି ଏକଚୁଆଲି ତାଙ୍କ ଗୋଡ଼ ଉପରେ କ'ଣ ଚଢ଼ିଯାଇଥିଲା ଷଣ୍ଢ କି କ'ଣ ଗୁରୁ ଚଢ଼ିଯାଇଥିଲା ନା ବେବି କ'ଣ ଚଢ଼ିଥିଲା ଲ ଆଈ ଉପରେ ଗାଡ଼ି ଚଢ଼ି ନା ଗାଡ଼ି ନା ଗାଈ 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 ମୁଁ ଗାଈ କହୁଛି ସେ କହୁଛି ଗାଡ଼ି କହୁଛି ତ ବର୍ତ୍ତମାନ ମୋତେ ବ୍ୟାଗ୍ରେ ସବୁ କ'ଣ ଦେଇଛନ୍ତି ଦେଖନ୍ତୁ ସେଉ ଫେଉ ଦେଇଛନ୍ତି ତ ବର୍ତ୍ତମାନ ଏକ ନେଇକି ଯିବା ବ୍ୟାଗ୍ ଦେଖାଯାଉଛି ନା ହଁ ଦେଖାଯାଉଛି ଟୁଙ୍ଗ ଭାଇ ଉଠନ୍ତୁ ଟୁଙ୍ଗ ଭାଇ ଉଠନ୍ତୁ ଗାଡ଼ିରୁ ବାହାରେ ଯା ବାର ଗାଡ଼ିରୁ ଓକେ ତ ଯିବା ଡାଇରେକ୍ଟ ପହଞ୍ଚିବା ଜାଗାରେ ପହଞ୍ଚିଲା ପରେ କଥା ହେବା ଲେସ୍କୁ ଟୋଟାଲି ସାଇଡ଼୍ କରିଦିଏ ନହେଲେ ପୁଣି ଚଷମା କାହିଁ ଲ ତୁ କି ମାନେ ଅନେଇବେନି ନା ନା ମୋ ବେବି ଛଡ଼ା ମୋତେ କିଏ ଅନେଇ ଦେଇ ଦିଏ ନା ମୋ ବେବି ଛଡ଼ା ମୋତେ କିଏ ଅନେଇ ପତଲିକା ମରିଆ ମେରି ଲଲିପପ୍ ତ ନାଚିଥିଲି ବୋଲି ମତେ ସବୁବେଳେ ଏଇ କଥାରେ ନେଇ ବଦନାମ କରୁଛନ୍ତି ଲଲିପପ୍ କଲେଜରେ ଗୋଟେ ଝିଅ ସହ ନାଚିଥିନି ସେତିକି ମୋ ଉପରେ ଆଗୁଛନ୍ତି ମୁଁ ଆଉ ରହିବେନି ଯାଉଥିଲା ଚାଲ ପଳେଇ ଏଠି ଆଙ୍କ ସହିତ କଥା ହେଲେ ମୁଁ ପାଗଳା ଆମେ ବାଜି କଥା କହୁଛନ୍ତି ଛୋଟ ପିଲା ସବୁ ଛୋଟ ପିଲା ଆଗରେ ସବୁ ଖରାପ ଖରାପ କଥା ହଉଛନ୍ତି ଚାଲ ପଳେଇ ତ ବେବି ଦେଇ ମିସ୍ କରୁଛୁ ନା ଆଉ ଆଇ ଆଇ ଏସ ଏଙ୍କ ଦେହ ଗୋଡ଼ ଉପରେ କ'ଣ ଗାଈ ଛିଡ଼ିଆଥିଲା ବେବି କହୁଥିଲା ତ ଏଇ ତ ବେବି ଦେଇ ମିସ୍ କରୁଛୁ ନା ଆଉ ଏଇଠି କହୁନି କହ ମୁଁ ଭିଡ଼ିଓଟେ ଦେଖେଇମି ଏଇ ଭିଡ଼ିଓଟେ ମୁଁ ବେବି ଦେଇ ଦେଖେଇମି ହେଲା ସେଟା କହିବୁନି ଯେ ବେବି ଦେଇ ମିସ୍ କରୁନି ବୋଲି କ'ଣ ହେ ତତ୍ ଖାଲି ହେ ଆଉ ଆସ ଆଈଙ୍କ ଉପରେ ପୁରା ଗୋରୁ ଚଢ଼ିଯାଇଛି ତାଙ୍କ ହାତ ଗୋଡ଼ ସବୁ ବଥା ଖଣ୍ଡିଆ ଖାଉରା ହେଇଛି କିଛି ହେଇନି ଖାଲି ଯା ଛିଡ଼ି ଛିଡ଼ା ଯାଇଥିଲେ ଟିକେ ଟିକେ ଥଣ୍ଡା ଥଣ୍ଡା ପାଣି ନେଇକି ଆଇଲେ ଟିୱେଲ୍ ପାଣିଟା କିନ୍ତୁ ଥଣ୍ଡା ରହିବ ଘରୁ ଯିବା ବର୍ତ୍ତମାନ ଏଠି ତାଙ୍କର ଯାହା ହେଇଥିଲା ସେ କହିଲେ ତାଙ୍କ ଘରୁ ଯିବା ଘର ଗଲା ଆମର ଏଠି କ୍ରିକେଟ୍ ମ୍ୟାଚ୍ ହେଉଛି ଦେଖିବା ଆପଣ କେଉଁଠି କ୍ରିକେଟ୍ ମ୍ୟାଚ୍ ଚାଲ ଦେଖିବା ଆମ ଗାଁରେ ଆଜି କ୍ରିକେଟ୍ ମ୍ୟାଚ୍ ପୁରା ଏଲ୍ଇଡ଼ି ଲଗେଇ ପୁରା ବୁମ୍ ବାମ୍ ପୁରା ଚାଲନ୍ତୁ ଦେଖିବା କଣ କରୁଛୁ ତୋ ମ୍ୟାଡ଼ାମ ଆମର ସନ୍ଧ୍ୟା ଦେବା ପାଇଁ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେବା ପାଇଁ ମାନେ ସକାଳ ସକାଳ କହିଦେଇଥାନ୍ତି ଲ ମୁଁ ଟିକେ ଯାଇଥାନ୍ତି ଖଇରା ଯିବି ଟିକେ ଜେରେଜ ଦିନ ମାରିବାଣି ଭୁଲି ଯାଇଛି ଆଜିରେ ହଁ ଆଣିନି ନା ଡକ୍ୟୁମେଣ୍ଟ ହଁ ଯିବନି ଦେଇଗଲା କୁଆଡ଼େ ହଁ ଠାକୁର ଗୋଟେ କ୍ଲବ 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 ପାଖ ଦେଖୁଛ ଟିଭି ଟିଭି ଲଗେଇ ଦେଇକି ଦେଖୁଛନ୍ତି କ୍ରିକେଟ୍ ମ୍ୟାଚ୍ ମହତପୁର ମହତ ହଁ ଫାଇନାଲ୍ ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମହତପୁରକୁ ଦେଖୁଛନ୍ତି ସବୁ ବସିକି ଏଇ ଦୋକାନ ଆଗାଡ଼େ ତାଙ୍କ ଛକ ଆଗାଡ଼େ
ओके गाइस तो बर्तन आज घर पहुंची गली सन्देहत आज देखुची पु पाठ पढ़ू देख नम करी नम करी ରେଟର ଜୁଆଟା ହେଲା ନା ଲାଗେ ଯେମିତି ପାଠ ଆଜି ସେ ଉପରୁ ତଳକୁ ଧାଡ଼ୁ ନା ଖସି ପଡ଼ିବ ଓହା ଲେଖିବ ଆମ ପୁଅ ଦେଖ ଆମ ବାପା ମାନେ ଦେଖିଲେ ଆମ ପୁଅ ଘରଙ୍କ ଠାକୁରଙ୍କ ପ୍ରାର୍ଥନା ଡାକିଲେ ଖଡ଼ି ନାହିଁ ଡଟ ଲେଖ ସେ ଡଟ ଧରା ଶିଖିନି କଣ ଲେଖିବ ଭଗବାନ ଜାଣନ୍ତି ଲେଖିବ ନା ଏଇଟା କଣ ବୋଲି ଶିବ ମନ୍ଦିର ନା ତ ପ୍ୟାଣ୍ଟ ଭଗବାନ ଏଇଭଳିଆ ପାଠ ମତେ ଛୋଟବେଳେ ମତେ ଇଏ ପଳେଇ ଥାନ୍ତା ଆଜି ମୁଁ ପୁରା ପଣ୍ଡିତ ହେଇକି ବିଏ ପାସ୍ କରିଦେଇଛି ହଉଛି ତୁ ଦେ ମତେ ଛୋଟବେଳେ ଏମିତି ପାଠ ପଢା ଶିଖିଲୁନି ତୋ ପୁଅ ଯେତିକି ପଣ୍ଡିତ କରିଦେଇଛୁ ଲୋ ବାବା ଏ ପଢା ସହଜ ଥାଉ ପଢା ବହୁତ ହେଇଗଲା।